ବାରିପଟଟା ଏଇଟା। ଆଉ ବେଳେବେଳେ ସମୟ ପାଇଲେ ମୁଁ ଏଠି ଆସି ବସି ପଡ଼େ ବାରିପଟେ, କାହିଁକିନା ଟିକେ ଖୋଲା ଲାଗେ ଏବଂ ଖରାଦିନେ ଥଣ୍ଡା ବି ଲାଗେ। ଏଇଠି ଆମର ଅଛି ଦେଖନ୍ତୁ, ଏଇଟା ହେଲା ତରଟ ଗଛଟା, ଆଉ ତା ଉପରେ ମାଳି ଯାଇଛି ମନି ପ୍ଲାଣ୍ଟ ଗଛଟା। ତା ତଳେ ଅଛି ଗୋଟେ ଫୁଲ ଗଛର ବୁଦା। ହେଲେ ଏସବୁ ମୁଁ ଆପଣଙ୍କୁ କାହିଁକି ଦେଖାଉଛି ଜାଣିବେ। ଦେଖିପାରିଲେ କି କିଛି ନା? ତାହେଲେ ପୁଣି ଥରେ ଦେଖନ୍ତୁ। ଦେଖିଲେ ଚଢ଼େଇଟା ଗୋଟେ ତାର ଛୋଟ ଛୁଆକୁ ଧରିକି ଉଡ଼ିଗଲା। ବାରିପଟର ଏଇ ଆମର ବୁଦୁବୁଦିକିଆ ଫୁଲ ଗଛର ତଳେ ଗୋଟେ ଚଢ଼େଇଟେ ବସା ବାନ୍ଧିଥିଲା। ଆମେ ଶୁଣିଛୁ ଯେ ଚଢ଼େଇ ଗୁଡ଼ାକ ବସା ବାନ୍ଧନ୍ତି ଗଛ ଉପରେ, କିନ୍ତୁ ଏଇ ଗଛ ତଳେ ଚଢ଼େଇଟା ବସା ବାନ୍ଧିଛି। ଦେଖିଥିବେ ଚଢ଼େଇଟା ଆସୁଛି ଆଉ ଯାଉଛି। ଦିନେ ମୁଁ ୟାକୁ ମାର୍କ କରି ଯେତେବେଳେ ଭିତରେ ଭଲ କି ଦେଖିଲି, ଗଛ ତଳେ ଦେଖିଲି ଚଢ଼େଇର ଛୋଟ ବସାଟା କେତେ ସୁନ୍ଦର କରି ତିଆରି କରିଛି। ସେ ଭାବିଲି ଏଇଠି ବୋଧେ ସେ ସେଫ୍ଟି ଜାଗାଟା ଖୋଜି ନେଲା ଆଉ ଏଇଠି ବସା ବାନ୍ଧିଲା। ଏଇ ଭିତରେ ଦେଖନ୍ତୁ ଚଢ଼େଇଟା ତା ଛୁଆ ପାଇଁ ଚାରା ଆଣି ଦେଉଛି, ପୋକ ଜୋକ ଆଣିକି ଦେଉଛି। ଭଲ କି ଯଦି ଦେଖିବେ ତାହେଲେ ଦେଖିପାରିବେ ଚଢ଼େଇଟା ତା ଭିତରେ ଅଛି ଆଉ ତା ଛୁଆକୁ ଖାଇବାକୁ ଦେଉଛି। ଦେଖିଲେ? କିନ୍ତୁ ଦିନେ କ'ଣ ହେଲା ନା, ମୁଁ ଯେତେବେଳେ ଭଲ କି ଦେଖିଲି ବସାଟା ଖାଲି ଥିଲା। କାରଣ ବୋଧହୁଏ ଏଇ ଚଢ଼େଇର ଏଇଟା ବି ଅଭ୍ୟାସ ଯେ ଛୁଆ ଗୁଡ଼ାକ ଟିକେ ବଡ଼ ହୋଇଗଲେ ସେ ତାକୁ ନେଇ ଅନ୍ୟ ଗୋଟେ ସେଫ୍ଟି ଜାଗାକୁ ଚାଲିଯାଏ। ଆଉ ଏଇଠି ବି ସେମିତି ହେଲା। ମୁଁ ଯେତେବେଳେ ଦେଖିଲି ଭଲ କରି, ଗଛ ଉପରେ ଦେଖିଲି, ଗଛ ତଳେ ଦେଖିଲି, ବୁଦା ଭିତରେ ଦେଖିଲି, ଆଉ ଶେଷରେ ତାର ବସାକୁ ଦେଖିଲି। ବସା ଖାଲି ଥିଲା। ଦୁଇଟି ଟିକି ଟିକି ଛୁଆକୁ ନେଇ ଚଢ଼େଇ ଉଡ଼ି ଯାଇଥିଲା ଆଉ ଗୋଟେ ସେଫ୍ଟି ଜାଗାକୁ। ବୋଧହୁଏ ଏଇ ଜାଗାଟାରେ ସେ ସୁରକ୍ଷିତ ନଥିଲା, କିମ୍ବା ତାର ଅଭ୍ୟାସ ସେଟା। ଏଇ ଦେଖନ୍ତୁ ତାର ଟିକି ବସାଟା ଏବେ ଖାଲି ହେଇକି ଅଛି। ଭାବୁଛି ପୁଣି ଥରେ ତାର ଯେବେ ମାତୃତ୍ୱ ଜାଗ୍ରତ ହେବ, ପୁଣି ଥରେ ଏଇ ଆମ ବାରିର ଫୁଲ ଗଛ ବୁଦାକୁ ଆସିବ ଆଉ ତାର ବସା ତିଆରି କରିବ ତାର ଟିକି ଛୁଆ ସହିତ। ଉଡ଼ିଗଲା ମୋର ସୁନା ଚଢ଼େଇ। ଆପଣଙ୍କୁ ଯଦି ଏଇ ଏପିସୋଡ଼ଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଜାଣିପାରିବେ ମୋ ନୂଆ ଭିଡ଼ିଓଟା ମୁଁ କେତେବେଳେ ଅପଲୋଡ଼ କଲି। କିନ୍ତୁ ପୁଣି ଥରେ କହି ରଖୁଛି, ୟା ପର ଭିଡ଼ିଓରେ ରହିଛି ହ୍ୱାଟ୍ସଆପ୍ର ଗୋଟିଏ ବଢ଼ିଆ ଟ୍ରିକ୍, ଯେଉଁଥିରେ ଆପଣ କିଛି ଟାଇପ୍ ନ କରିକି ବି ଲେଖିପାରିବେ ଆଉ ଟେକ୍ସଟ ମେସେଜ୍ ଛାଡ଼ିପାରିବେ। ତାକୁ ଜାଣିପାରିବା ପାଇଁ ବର୍ତ୍ତମାନଠୁ ହିଁ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ, ଓନ୍ଲି ଦିଲ୍ଲୀପ ଫର୍ ୟୁ। ରହୁଛି ତାହେଲେ, ପୁଣି ଦେଖା ହେବ ଆସନ୍ତା ଏପିସୋଡ଼ରେ।